ହାଏ, ନମସ୍କାର। ଆମ ପାଖରେ ଅଛି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2023ର ଷଷ୍ଠ ଶ୍ରେଣୀର ଗୋଟେ ଗଣିତ। ଏଠାରେ କହିଛି, ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁଥିର ତାର ଦୁଇଟି ଅଙ୍କ ଲିଭି ଯାଇଛି, ତା ବଦଳରେ ଏ ଆଉ ବି ଲେଖା ହେଇଛି। ଏକକ ସ୍ଥାନୀୟ ଅଙ୍କ ଆଉ ପଞ୍ଚମ ସ୍ଥାନର ଅଙ୍କ ଲିଭି ଯାଇଛି, କିନ୍ତୁ ସଂଖ୍ୟାଟି 72 ଦ୍ୱାରା ବିଭାଜ୍ୟ ହେଲେ ଏ ମାଇନସ୍ ବି କେତେ? ପ୍ରଥମେ ଆମେ ଚିନ୍ତା କରିବା, ସଂଖ୍ୟାଟି 72 ଦ୍ୱାରା ବିଭାଜ୍ୟ ଅର୍ଥ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ଏବଂ 9 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ତ, ଯେହେତୁ 8 ଦ୍ୱାରା ବିଭାଜ୍ୟ ହେଉଛି, ସେ 2 ଦ୍ୱାରା, 4 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆମେ ଏଠି ବାହାର କରିବା 8 ଆଉ 9 ଦ୍ୱାରା ବିଭାଜ୍ୟ ହେଉଛି, କାରଣ 8 9 72। ପୁଣି ଆମେ ଦେଖିବା, ଗୋଟେ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେବାର ନିୟମଟା କ'ଣ ନା, ତାର ଯଦି ଏକକ, ଦଶକ, ଶତକ ଘରର ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ପୁରା ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତେଣୁ ଆମେ ଏଠି ଏକକ, ଦଶକ, ଶତକ ସଂଖ୍ୟାକୁ ପ୍ରଥମେ ଭାଗ କରିବା। ତେଣୁ ହେବ 7 9 ବିକୁ ଆମେ 8 ଦ୍ୱାରା ଭାଗ କରିବା। 8 9 72, ରହିଲା 7 ଲେଖିବ ବି। ତେଣୁ ଆମେ ଆଉ ଥରେ ପକାଇ ପାରିବା 8 9 72। ତ automatic b is equal to 2। ଏଠାରେ ଏକକ ସ୍ଥାନୀୟ ଅଙ୍କଟି ହେଉଛି ନିଶ୍ଚିତ ଭାବରେ 2, ଆଉ କୌଣସି ଅଙ୍କ ହେବ ନାହିଁ। ତ ଆମେ ଗୋଟିଏ ଅଙ୍କ ପାଇଗଲେ। ଏବେ ଆମେ ଚିନ୍ତା କରିବା, 9 ଦ୍ୱାରା ବିଭାଜ୍ୟ କେମିତି? ତାର ନିୟମ, ବିଭାଜ୍ୟତା ନିୟମ ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେ ପୁରା ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତେଣୁ ଆମେ ଅଙ୍କମାନଙ୍କୁ ଏଠି ମିଶାଇବା। 9 2 11, 11 7 18, 18 6 24। ତେଣୁ ଆମେ ଏଇ ଚାରିଟା ଅଙ୍କକୁ ମିଶାଇ ଦେଲେ ଆମର 24 ହେଉଛି। କିନ୍ତୁ 24ର ପରବର୍ତ୍ତୀ କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ନା 27। 9 ତିରି 27। ତେଣୁ ଆମକୁ ଆଉ ଏଠି 3 ହେଲେ, ତେଣୁ ଆମର ହେଇଯିବ 27, ଯାହାକି 9 ଦ୍ୱାରା ବିଭାଜ୍ୟ ହେଇଯିବ। ତେଣୁ ଏଠାରେ ଆମେ ଜାଣୁଛୁ, ଏ ହେଉଛି 3 ଆଉ ବି ହେଉଛି 2। ତେଣୁ ଏ ମାଇନସ୍ ବି ଅଟୋମେଟିକ୍ ହେବ 1। ଧନ୍ୟବାଦ।